ଏଠି ବହୁତ ଜଣଙ୍କୁ ଜଣାଥିବ ଯେ ଯେଉଁ ପାନିଆ ତିଆରି ହୁଏ, ସେ ପ୍ଲାଷ୍ଟିକରୁ ତିଆରି ହୁଏ ବୋଲି। କିନ୍ତୁ ଏଠି ଏ କାରିଗର ଜଣକ ପଶୁମାନଙ୍କ ଶିଙ୍ଗରୁ କେମିତି ପାନିଆ ତିଆରି କରୁଛନ୍ତି, ଆପଣ ଦେଖନ୍ତୁ। ଏଠି କାରିଗରର ବହୁତ ପରିଶ୍ରମ ଥାଏ। ସେ କେମିତି ସେ ପଶୁମାନଙ୍କର ଶିଙ୍ଗକୁ କେମିତି ଆକାର ଦେଇକି ପାନିଆ ତିଆରି କରୁଛି। ଏଠି ଏଇ କାରିଗର ଜଣକ ବସ୍ତାରୁ ବହୁତ ଗୁଡ଼ାଏ ପଶୁମାନଙ୍କର ଶିଙ୍ଗ କେମିତି କାଢ଼ିକି ତାକୁ କ୍ୱାଲିଟି ଏବଂ ଆକାର ହିସାବରେ ଅଲଗା ଅଲଗା କରୁଛି, ଦେଖନ୍ତୁ। ଏବଂ ତାକୁ ପାନିଆର କେମିତି ଆକାର ଦେଇ ତାକୁ କାଟୁଛି, ସେ ବି ଦେଖନ୍ତୁ। ଏଠି କାରିଗର ଜଣକ ଗୋଟେ ଆରି ନେଇକି କେମିତି ସେ ଶିଙ୍ଗ ଗୁଡ଼ାକୁ କାଟୁଛି, ଆପଣ ଦେଖନ୍ତୁ। ସେ କାଟି ସାରିଲା ପରେ ଏ ଶିଙ୍ଗକୁ ଗୋଟେ ଭାଇସ୍ ତଳରେ କେମିତି ଚାପିକି, ପ୍ରେସର ଦେଇକି ଚାପୁଛି, ତାକୁ ଦେଖନ୍ତୁ। ଚାପି ସାରିଲା ପରେ ଏ ଶିଙ୍ଗ ଗୁଡ଼ାକୁ କେମିତି ସିଏ ପାନିଆର ଆକାର ଦେଉଛି, କାଟିକି ପାନିଆର ଦାନ୍ତ ଭଳିଆ କେମିତି। ଶିଙ୍ଗରୁ ପାନିଆ ବନେଇବା ପାଇଁ ବହୁତ ପରିଶ୍ରମ ଲାଗେ। ସେ କେମିତି ସେ ଶିଙ୍ଗକୁ, ଦେଖନ୍ତୁ, ପାନିଆ ବନେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ କେମିତି ପଲିସିଂ କରୁଛି, ତାକୁ ଦେଖନ୍ତୁ। ସବୁ ସାଇଡ଼ରୁ ସେ ପଲିସ୍ କରିସାରିଲା ପରେ